ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆପଣମାନଙ୍କୁ ଆନ୍ତରିକ ନମସ୍କାର। ଆପଣମାନଙ୍କୁ ମୁଁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନୋହଙ୍କର ଡଙ୍ଗା ବିଷୟରେ ଜଣାଇବି, ଯାହାକୁ ପ୍ରତ୍ନତତ୍ତ୍ୱବିଦମାନେ ଆବିଷ୍କାର କରିଛନ୍ତି, ତାହା ଖୋଜି ବାହାର କରିଛନ୍ତି। ତେବେ ବନ୍ଧୁଗଣ, ପ୍ରଥମରେ ମୁଁ ଆପଣଙ୍କୁ ନୋହଙ୍କ ବିଷୟରେ ଏବଂ ନୋହଙ୍କର ଜାହାଜ ବିଷୟରେ ଜଣାଇବି। ତାପରେ ଆମେ ଜାଣିବା ଏ ଡଙ୍ଗା କେଉଁଠୁ କିପରି ଆବିଷ୍କାର ହେଲା, ଏବେ ତାର ଅବସ୍ଥା କ'ଣ ଅଛି, ସମସ୍ତ ବିଷୟ ଆମେ ତାପରେ ଜାଣିବା। ବନ୍ଧୁଗଣ, ଚାଲନ୍ତୁ ପ୍ରଥମେ ଆମେ ନୋହଙ୍କର ଜଳପ୍ଲାବନ ବିଷୟରେ କିଛି ଆଲୋଚନା କରିବା। ବନ୍ଧୁଗଣ, ନୋହଙ୍କ ଜାହାଜ ହେଉଛି ଏମିତି ଏକ ବିଷୟ ଯାହା ବିଷୟରେ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ এই ଜାହାଜ ଅର୍ଥାତ୍ ନୋହଙ୍କର ଜାହାଜ ବିଷୟରେ ଜାଣନ୍ତି। ପ୍ରାୟ 4500 ବର୍ଷ ହେବ এই ନୋହଙ୍କ ଘଟଣା। এই ନୋହଙ୍କର ଜାହାଜ ବିଷୟରେ ଆଦି ପୁସ୍ତକ 6 ପର୍ବର ଆରମ୍ଭ କରି 9 ପର୍ବ ମଧ୍ୟରେ ଲେଖାଯାଏ। ପୃଥିବୀର ଅଧର୍ମ ବୃଦ୍ଧି ହେବା କାରଣରୁ ପରମେଶ୍ୱର ସମଗ୍ର ପୃଥିବୀକୁ ବିନାଶ କରିବା ପାଇଁ ଯୋଜନା କଲେ। ସେହି ସମୟରେ ସମସ୍ତେ ଅନ୍ୟ ବାଟରେ ଯାଉଥିଲେ, ଅର୍ଥାତ୍ ସମସ୍ତେ ମନ୍ଦ ପଥର ଅନୁଗାମୀ ଥିଲେ। ସମଗ୍ର ଜଗତର ପରମେଶ୍ୱର ପାପର ପରିମାଣକୁ ଅନୁଭବ କରିଥିଲେ ବା ଦେଖିଥିଲେ, ଆଉ ପରମେଶ୍ୱର ନିର୍ଣ୍ଣୟ ନେଇଥିଲେ, ଆଉ ପରମେଶ୍ୱର ନିଷ୍ପତ୍ତି ନେଇଥିଲେ ଯେ ସମଗ୍ର ଜଗତକୁ ଜଳ ପ୍ଲାବନ ଦ୍ୱାରା ଯେପରି ବିନାଶ କରାଯାଏ। କିନ୍ତୁ ସେହି ସମୟରେ ଜଣେ ଧାର୍ମିକ ପୁରୁଷ ମଧ୍ୟ ଥିଲେ, ଯାହାଙ୍କର ନାମ ଥିଲା ନୋହ। ଆଉ ପରମେଶ୍ୱରଙ୍କର ଅନୁଗ୍ରହ ନୋହ ଏବଂ ତାଙ୍କ ପରିବାର ଉପରେ ମଧ୍ୟ ଥିଲା। ଅନ୍ୟ ସମସ୍ତଙ୍କ ସହିତ ପରମେଶ୍ୱର ନୋହ ଏବଂ ତାଙ୍କ ପରିବାରକୁ ବିନାଶ କରିବାକୁ ଚାହିଁନଥିଲେ। ତାପରେ ପରମେଶ୍ୱର ନୋହଙ୍କୁ ଏକ ଜାହାଜ ନିର୍ମାଣ କରିବା ପାଇଁ କହିଥିଲେ, ଯାହାଦ୍ୱାରା ନୋହ ଏବଂ ତାଙ୍କ ପରିବାର ଯେପରି ଜଳପ୍ଲାବନରୁ ବଞ୍ଚିପାରିବେ। ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରି ନୋହ ଏକ ଜାହାଜ ନିର୍ମାଣ କରିଥିଲେ। ପରମେଶ୍ୱରଙ୍କର ଆଦେଶ ଅନୁସାରେ ନୋହ ଶୁଚି ଦମ୍ପତି ମଧ୍ୟରୁ ସାତ ଦମ୍ପତି ଓ ଅଶୁଚି ପଶୁ ପକ୍ଷୀମାନଙ୍କ ମଧ୍ୟରୁ ଏକ ଦମ୍ପତି ଜାହାଜ ଭିତରକୁ ନେଇଥିଲେ। ଏହା ସହିତ ନୋହଙ୍କର ପରିବାର ମଧ୍ୟ ଜାହାଜ ମଧ୍ୟରେ ପ୍ରବେଶ କରିଥିଲେ। ଯେତେବେଳେ ନୋହ ଏବଂ ତାଙ୍କ ପରିବାର ଜାହାଜ ମଧ୍ୟରେ ପ୍ରବେଶ କଲେ, ସେତେବେଳେ ପରମେଶ୍ୱର ଆକାଶର ଦ୍ୱାର ସବୁ ମୁକ୍ତ କଲେ, ଆଉ 40 ଦିନ 40 ରାତି ପର୍ଯ୍ୟନ୍ତ ପୃଥିବୀରେ ବୃଷ୍ଟି ହେବା ଆରମ୍ଭ ହୋଇଥିଲା। ବର୍ଷର ପାଣି ଯେତେ ଅଧିକ ହୋଇଥିଲା, ସେତେ ଜଗତର ସବୁ ଜିନିଷ ବୁଡ଼ିବା ଆରମ୍ଭ ହୋଇଥିଲା, ଆଉ ନୋହଙ୍କ ଜାହାଜ ଭାସିବାକୁ ଆରମ୍ଭ ହୋଇଥିଲା। ଯେତେବେଳେ 40 ଦିନ 40 ରାତି ଲଗାତାର ପୃଥିବୀରେ ପାଣି ପଡ଼ିଥିଲା, ସେତେବେଳେ ପାଣିର ପରିମାଣ ବହୁତ ଉଚ୍ଚ ପର୍ଯ୍ୟନ୍ତ ଯାଇ ପହଞ୍ଚିଥିଲା। ପାଣିର ମାତ୍ରା ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ପୃଥିବୀର ପାହାଡ଼ ଗୁଡ଼ିକ ଉପରେ ମଧ୍ୟ ଆହୁରି 15 ଫୁଟ ଅଧିକ ପାଣି ରହିଥିଲା। ପୃଥିବୀରେ ଯେଉଁ ଉଚ୍ଚତମ ପାହାଡ଼, ଯାହାର ଉଚ୍ଚତା 8848 ମିଟର ଥିଲା, ତା ଉପରେ ମଧ୍ୟ 15 ଫୁଟ ଅଧିକ ଜଳ ରହିଥିଲା। ଆଉ ନୋହଙ୍କର ଜାହାଜ ପାଣି ଉପରେ ଭାସିବାକୁ ଲାଗିଲା। ପୃଥିବୀରେ 150 ଦିନ ପର୍ଯ୍ୟନ୍ତ ପୃଥିବୀରେ 150 ଦିନ ପର୍ଯ୍ୟନ୍ତ ଜଳ ରହିଥିଲା। ତାପରେ ପୃଥିବୀରୁ ପାଣି ଧୀରେ ଧୀରେ କମିବାକୁ ଲାଗିଥିଲା। ନୋହଙ୍କର ଜାହାଜ ଆରାରାଟ ପାହାଡ଼ ଉପରେ ଯାଇ ରହିଥିଲା, ଆଉ ସେହି ସମୟରେ ପୃଥିବୀରୁ ସମସ୍ତ ଅଧର୍ମୀମାନେ ନାଶ ହୋଇଥିଲେ। ନୋହଙ୍କ ପରିବାର ଠାରୁ ପରମେଶ୍ୱର ପୁଣି ଥରେ ବଂଶ ବିସ୍ତାର କରାଇଥିଲେ, ଆଉ ସେମାନଙ୍କ ଠାରୁ ଆଉ ଥରେ ବଂଶ ବିସ୍ତାର କରିଥିଲେ। ଏହି ଘଟଣାକୁ ନେଇ ଅନେକ ଆଲୋଚନା କରିଥିଲେ। ଅନେକ ଏହି ପ୍ରକାର ଜଳ ପ୍ଲାବନକୁ ମିଥ୍ୟା ବୋଲି କହନ୍ତି, ଯାହା ସେହି ସମୟରେ ହେଇଥିଲା। କେମିତି ଅନବରତ ନନ୍‌ଷ୍ଟପ୍ 40 ଦିନ 40 ରାତି ବର୍ଷା ହୋଇପାରିବ? ଅନେକ ନାସ୍ତିକ ଏବଂ ବୈଜ୍ଞାନିକ ମାନେ
ଏହି ବାଇବେଲକୁ ମିଥ୍ୟା ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ସେମାନଙ୍କୁ ସମୟ ବିତିବା ସହିତ ମାଟି ତଳୁ ଏମିତି ବିଷୟ ଗୁଡ଼ିକ ମିଳିଥିଲା ଯାହା ଥିଲା ଅତି ଆଶ୍ଚର୍ଯ୍ୟଜନକ। ଯେଉଁ ଜିନିଷ ଗୁଡ଼ିକ ସମୟ ସୀମା ମଧ୍ୟ 4500 ବର୍ଷ ଥିଲା। ଅନେକ ବୈଜ୍ଞାନିକମାନେ ଏହା ଅନୁସନ୍ଧାନ କରିବାକୁ ବାହାରିଥିଲେ ଯେ ପ୍ରକୃତରେ ନୋହଙ୍କ ଜାହାଜ ଜଳପ୍ଲାବନ ସତ୍ୟ କି ନୁହେଁ, ଆଉ ପରମେଶ୍ୱର ସେମାନଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ ଯେପରି ସେମାନେ ଏହି ବାଇବେଲ ସମ୍ପର୍କିତ ଜିନିଷ ଗୁଡ଼ିକ ଆବିଷ୍କାର କରିପାରିବେ। ସେମାନେ ପ୍ରାର୍ଥନା ସହକାରେ ଏହି ସମସ୍ତ ବିଷୟ ଖୋଜିଥିଲେ। ଶେଷରେ ସେମାନେ ତୁର୍କୀ ଦେଶରେ ଥିବା ଆରାରାଟ ପାହାଡ଼ ପାଖରେ ଯାଇ ପହଞ୍ଚିଥିଲେ। ଆଉ ଯିଏ ଯାଇଥିଲେ ତାଙ୍କ ନାମ ଥିଲା ରୋନବାଇଟ। ତାଙ୍କୁ ଆରାରାଟ ପାହାଡ଼ ପାଖରେ ଏକ ବୃହତ ଜାହାଜ ଆକୃତିର 500 ଫୁଟରେ ଏକ ଭୂମି ଦେଖାଯାଇଥିଲା। ନିଜର ପରୀକ୍ଷା ବଳରେ ସେ ଅନୁସନ୍ଧାନ କରିଥିଲେ ଆଉ ତାଙ୍କୁ ସନ୍ଦେହ ହେଇଥିଲା ଯେ ଏ ଭୂମିର ରୂପ କିପରି ବଦଳି ଯାଇଛି। ସେ ତୁର୍କୀ ସରକାରଙ୍କର ଅନୁମତି ନେଇ ସେ ଜାଗାକୁ ଆହୁରି ଭଲ ଭାବରେ ପରୀକ୍ଷା କରିଥିଲେ। ସେ ମାଟିର ସାମ୍ପଲକୁ ପରୀକ୍ଷା କରିବା ପାଇଁ ପରୀକ୍ଷାଗାରକୁ ପଠାଇ ଦେଇଥିଲେ। ତାପରେ ସମସ୍ତ ତଥ୍ୟ ପଦାକୁ ଆସିଥିଲା। ଜଣା ପଡ଼ିଥିଲା ଯେ ଇଏ ହେଉଛି ସେଇ ଜାଗା ଯେଉଁଠାରେ ନୋହଙ୍କ ଜାହାଜ ଯାଇ ଅଟକିଥିଲା। ଆଉ ରୋନବାଇଟଙ୍କର ଏହି କାମ ପାଇଁ ତୁର୍କୀର ସରକାର ତାଙ୍କୁ ବହୁତ ପ୍ରଶଂସା ମଧ୍ୟ କରିଥିଲେ। ରୋନବାଇଟ କହିଥିଲେ, ଯଦି ପରମେଶ୍ୱର ସେଇ ଜାଗାକୁ ସମ୍ଭାଳି ନଥାନ୍ତେ ତେବେ ଆମକୁ ପ୍ରମାଣ ମିଳିନଥାନ୍ତା। ଆରାରାଟ ପାହାଡ଼ରୁ ସମୟ ସମୟ ଆଗ୍ନେୟଗିରି ଉଦ୍ଗୀରଣ ହୋଇଥାଏ। ଏହାଦ୍ୱାରା ସେହି ଜାହାଜ ସମ୍ପୂର୍ଣ୍ଣ ବିନଷ୍ଟ ହେବାର ସମ୍ଭାବନା ଥିଲା, କିନ୍ତୁ ପରମେଶ୍ୱର ଏହା କରେଇ ଦେଇନଥିଲେ। ଆଗ୍ନେୟଗିରିର ଅର୍ଥ ହେଉଛି, ଆଗ୍ନେୟଗିରି କ'ଣ ଆପଣ ଜାଣିଛନ୍ତି? ଆଗ୍ନେୟଗିରିର ଅର୍ଥ ହେଉଛି ମାଟି ଫାଟିଯିବ ଆଉ ପାହାଡ଼ ଫାଟିକି ସେଇ ଭିତରୁ ତରଳ ନିଆଁ ସବୁ ବାହାରିବ ଏବଂ ପାଣି ପରି ତାହା ବହି ବହିଯିବ। ଆଉ ଯୁଆଡ଼େ ତାହା ବହି ବହିଯିବ ସେଇଆଡ଼େ ସମସ୍ତ ବିଷୟ ପୋଡ଼ି ପୋଡ଼ିଯିବ, ସମସ୍ତ ବିଷୟ ବିନଷ୍ଟ କରିଯିବ। ଏହାକୁ କୁହାଯାଏ ଆଗ୍ନେୟଗିରି ଉଦ୍ଗୀରଣ। ଏହାକୁ ଆମେ ତରଳ ନିଆଁ ମଧ୍ୟ ଆମେ କହିପାରିବା। ଏହା ଏକ ନିଆଁ, କିନ୍ତୁ ଏହା ଦେଖିବା ପାଇଁ ଏକ ପାଣି ଭଳି। ଏଥିରୁ ପ୍ରମାଣିତ ହୁଏ ଯେ ବାଇବେଲ ଶତକଡ଼ା 100% ସତ୍ୟ ଅଟେ। ଆଉ ଏହି ଘଟଣା ଦ୍ୱାରା ପରମେଶ୍ୱର ଆମକୁ ସଂକେତ ଦିଅନ୍ତି ଯେ ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ତେବେ ପ୍ରମାଣିତ ହୁଏ ଯେ ପରମେଶ୍ୱରଙ୍କ ବାକ୍ୟ ଶତକଡ଼ା 100% ସତ୍ୟ ଅଟେ। ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଏଇଠାରେ ମୁଁ ବିଦାୟ ନେଉଛି। ଯଦି ଆପଣ ଚାହୁଁଛନ୍ତି ଏଇଭଳି ଆହୁରି ଅଧିକ ଭିଡ଼ିଓ ଦେଖିବା ପାଇଁ, ଯଦି ଆଗକୁ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଏହି ଚ୍ୟାନେଲ ସହିତ କନେକ୍ଟେଡ ରୁହନ୍ତୁ। ଆଉ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହିଭଳି ଐତିହାସିକ ବିଷୟ ଗୁଡ଼ିକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ସୁଯୋଗ ପାଇବେ। ସେଥି ନିମନ୍ତେ ଏହି ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ସମସ୍ତଙ୍କୁ ଆନ୍ତରିକ ନମସ୍କାର।